ଅର୍ଥାତ୍ ସମ୍ପୂର୍ଣ୍ଣ ନିରାପଦ କୋଭାକ୍ସିନ୍ ଏତିକି ହିଁ ଦେଶବାସୀ ଚାହୁଁଛନ୍ତି, ଏତିକି ହିଁ ରାଜ୍ୟବାସୀ ଚାହୁଁଛନ୍ତି ଏବଂ ଦେଶବାସୀ ଏକୁ ନେଇକି ପ୍ରଶ୍ନ ଉଠାଇ ନାହାନ୍ତି। କିଛି ହାତ ଗଣତି ନେତା ଏ ପ୍ରଶ୍ନକୁ ନେଇକି ରାଜନୀତି କରୁଛନ୍ତି ଏବଂ ସେଇଟା ହିଁ ଦୁର୍ଭାଗ୍ୟର ବିଷୟ ବର୍ତ୍ତମାନ ସ୍ଥିତିରେ। ମୁଁ ଡକ୍ଟର ଭେଙ୍କଟରାଓ ଆସିବି, ସମୟ ବି କମ୍ ଅଛି, ମୁଁ ଡକ୍ଟର କୈଳାସ ବିଶ୍ୱାଳଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆପଣଙ୍କୁ ଲାଗୁଛି ଯେ ଇଏ କେବଳ ଏ ପ୍ରଶ୍ନ କେବଳ କିଛି ରାଜନୀତି ବା ରାଜନୀତି ନେତା ବା ନେତାମାନଙ୍କ କ୍ଷେତ୍ରରେ ନା ଦେଶବାସୀଙ୍କର ଏକୁ ନେଇ କୌଣସି ସନ୍ଦେହ ଥିବା ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ମୁଁ ଜଣେ ପଲିଟିକାଲ ଆକ୍ଟିଭିଷ୍ଟ ତଥା ଜଣେ ଡକ୍ଟର ହିସାବରେ ଦେଶବାସୀମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ହାତ ଗଣତି କୌଣସି ଅପୋଜିସନ ଲିଡରଙ୍କର ଷ୍ଟେଟମେଣ୍ଟକୁ ଆପଣମାନେ ଗୁରୁତ୍ୱ ସହ ନିଅନ୍ତୁ ନାହିଁ। ଅଲରେଡ଼ି ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ଆମର ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏ ବିଷୟରେ ଡିଟେଲ କ୍ଲାରିଫିକେସନ ଦେଇସାରିଛନ୍ତି। ତାଠାରୁ ବେଷ୍ଟ କ୍ଲାରିଫିକେସନ ଆମର ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ଅଲରେଡ଼ି ଆ ବିଷୟରେ କ୍ଲାରିଫାଏ କରିସାରିଛନ୍ତି ଏବଂ ଡକ୍ଟର ରାଓ ଯାହା ବିଷୟରେ କହିଲେ ଦୁଇଟା ଟର୍ମ ଡକ୍ଟର ରାଓ ସାର୍ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କଲେ। ମୁଁ ଭାବୁଛି ସମସ୍ତଙ୍କର ସେଥିରେ ଡାଉଟ୍ କ୍ଲିଅର ହେଇଯାଇଥିବ ଯେ ଏଥିରେ ଦୁଇଟା ଜିନିଷ ଅଛି, ଗୋଟେ ହେଲା ସେଫ୍ଟି ଆଉ ଗୋଟେ ହେଲା ଏଫିସିଏନ୍ସି। ଇଟ୍ ଇଜ୍ ସେଫ୍, ଦିସ୍ ଡ୍ରଗ୍ ଇଜ୍ ସେଫ୍। ସେଥିପାଇଁ ଜନସାଧାରଣମାନେ କୌଣସି ଏ ବିଷୟରେ ନେଇ ବିଭିନ୍ନ କଥା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଣ୍ଟାୟାର ଭାରତର 138 କୋଟି ଜନସାଧାରଣଙ୍କ ପାଇଁ ଯେଉଁଟା ଭଲ ସେଇଟା ହିଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ଦିଗରେ କାମ କରୁଛନ୍ତି। କୌଣସି ହାତ ଗଣତି ଜଣେ ଦୁଇଜଣ ଲିଡର ନିଜର ପର୍ସନାଲ ମାଇଲେଜ୍ ପାଇଁ ଯାହା ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ଯେଉଁଟା ଏକ୍ସପେକ୍ଟ କରାଯାଉ ନାହିଁ ଏଇଭଳିଆ ଗୋଟେ ଏମର୍ଜେନ୍ସି କ୍ରାଇସିସ୍ରେ, ଯେତେବେଳେ ଏଣ୍ଟାୟାର ଦେଶବାସୀ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଏଣ୍ଟାୟାର ମେକାନିଜିମ୍ ଏଣ୍ଟାୟାର ସାଇଣ୍ଟିଫିକ୍ ୱାର୍ଲ୍ଡ କାମ କରୁଛି, ସେହି ସମୟରେ ଏଭଳିଆ ଇନ୍ସେନ୍ସିଟିଭ୍ ଷ୍ଟେଟମେଣ୍ଟ କୌଣସି ଲିଡରଙ୍କ ଠାରୁ ଏକ୍ସପେକ୍ଟ କରାଯାଉ ନାହିଁ।